ଭବିଷ୍ୟତ ବିପଦର ସାମ୍ନା କରିବାକୁ କେବେ ମଧ୍ୟ ଭୁଲ ନାହିଁ ଧନ ସଞ୍ଚିବାକୁ। ଧନୀ ମୁଝେ ମୋର ଭୟ ନାହିଁ ବିପଦକୁ, କେବେ ହେ ଏମିତି କଥା ନ କୁହ କାହାକୁ। ଆସିଥାଏ ଯେତେବେଳେ ଖରାପ ସମୟ, ସମସ୍ତ ସଞ୍ଚିତ ଅର୍ଥ ହୁଏ ଅବକ୍ଷୟ। ଜଣେ ବୈଦ୍ୟ, ଏକ ନଦୀ ଏବଂ ଜଣେ ରାଜା, ଜଣେ ଧନୀ ଲୋକ ଏବଂ ଜଣେ ବିଜ୍ଞ ପ୍ରଜା। ଯେଉଁ ରାଇଜେ ନଥାନ୍ତି ଏହି 5 ଜଣ, ରୁହ ନାହିଁ ସେ ରାଜ୍ୟରେ କେବେ ଏକ କ୍ଷଣ। ଯେଉଁ ମଣିଷ ଧ୍ରୁବକୁ ପରିତ୍ୟାଗ କରେ, ବଦଳରେ ଅଧ୍ରୁବକୁ ଗ୍ରହଣ ଯେ କରେ, ସେହି ବ୍ୟକ୍ତି ଧ୍ରୁବକୁ ତ ହରାଇ ଯେ ଥାଏ, ନିଃସନ୍ଦେହରେ ଅଧ୍ରୁବକୁ ବି ହାରିଯାଏ। ସଦୃଶ କୁଳର କନ୍ୟା କୁରୂପାବି ହେଲେ, ତାକୁ ବିବାହ କରନ୍ତି ଜ୍ଞାନୀ ଜନେ ଭଲେ। ଦିବ୍ୟ ସୁନ୍ଦରୀ ହେଲେ ବି ଅସମାନ କୂଳେ, ଅନୁଚିତ ହୁଏ କନ୍ୟା ଗ୍ରହଣ କରିଲେ। ନଖ ଶିଙ୍ଗ ଥିବା ପଶୁ, ନଦୀ ଏବଂ ନାରୀ, ରାଜବଂଶୀ ସନ୍ତାନ ଓ ବ୍ୟକ୍ତି ଅସ୍ତ୍ରଧାରୀ, ଏମାନଙ୍କୁ କେବେ ହେଲେ କର ନା ବିଶ୍ୱାସ, ଅକାଳରେ ହୋଇପାରେ ତୁମ୍ଭ ପ୍ରାଣ ନାଶ। ଯେଉଁ ବ୍ୟକ୍ତିର ସନ୍ତାନ ଆଜ୍ଞାଧୀନ ଥାଏ, ଯାର ପତ୍ନୀ ପତିଙ୍କର ଅନୁଗାମୀ ହୁଏ, ନିଜ ଅର୍ଜିତ ଧନରେ ସନ୍ତୁଷ୍ଟ ଯେ ହୁଏ, ସେ ନର ଧରାରେ ସ୍ୱର୍ଗ ସୁଖ ପ୍ରାପ୍ତ ହୁଏ। ସେହି ପୁତ୍ର ପଦବାଚ୍ୟ ଯିଏ ପିତୃଭକ୍ତ, ପିତା ସିଏ ସଦା ଯିଏ ପୁତ୍ରର ପୋଷକ। ସେହି ମିତ୍ର ଅଟେ ଯିଏ ସର୍ବଦା ବିଶ୍ୱସ୍ତ, ସେହି ପତ୍ନୀ ଯାର ସାଥେ ପତି ଥାଏ ତୃପ୍ତ। ଦୁଷ୍ଟ ବନ୍ଧୁଙ୍କୁ କେବେ ହେ କର ନା ବିଶ୍ୱାସ, ସାଧାରଣ ବନ୍ଧୁଙ୍କୁ ବି ନ କର ବିଶ୍ୱାସ। ବନ୍ଧୁମାନେ ଯଦି କେବେ ହୁଅନ୍ତି କୁପିତ, ସମସ୍ତ ଗୁପ୍ତ କଥାକୁ କରନ୍ତି ପ୍ରଘଟ। ଅକାଳରେ ଗୃହିଣୀର ବିୟୋଗ ଘଟିଲେ, ଆତ୍ମୀୟଙ୍କ ଦ୍ୱାରା ନର ଅପମାନିତ ହେଲେ। କୁରାଜା ଅଧୀନରେ କାର୍ଯ୍ୟ କରୁଥିଲେ, ସମାପ୍ତ ହେଉନଥିବା ଋଣ କରିଥିଲେ। ପ୍ରବଞ୍ଚକ ମିତ୍ର ଏବଂ ଦାରିଦ୍ର୍ୟତା ଥିଲେ, ବିନା ଅଗ୍ନିରେ ମଣିଷ ଜଳୁଥାଏ ଭଲେ। ନଦୀ ତୀରେ ଯେଉଁ ବୃକ୍ଷ ସ୍ଥିତ ହୋଇଥାଏ, ପର ପୁରୁଷ ଗୃହକୁ ଯେଉଁ ନାରୀ ଯାଏ, ମନ୍ତ୍ରୀ ବିହୀନ ଯେଉଁ ରାଜା ହୋଇଥାନ୍ତି, ଏ ସମସ୍ତ ଯଥାଶୀଘ୍ର ବିନାଶ ଯାଆନ୍ତି। ବ୍ରାହ୍ମଣର ଶକ୍ତି ତାର ଜ୍ଞାନ ହୋଇଥାଏ, ବୈଶ୍ୟର ଶକ୍ତି ତାର ସମ୍ପତ୍ତି ହୋଇଥାଏ। ରାଜାର ଶକ୍ତି ତାହାର ସୈନ୍ୟବଳ ଅଟେ, ଶୂଦ୍ରର ଶକ୍ତି ତାହାର ସେବା ଭାବ ଅଟେ। ନିର୍ଧନ ଯେ ପୁରୁଷକୁ ବେଶ୍ୟା ତ୍ୟାଗ କରେ, ସୁରକ୍ଷା ନଦେଲେ ରାଜା ପ୍ରଜା ତ୍ୟାଗ କରେ। ସେହିପରି ଯେଉଁ ବୃକ୍ଷ ଫଳହୀନ ଥାନ୍ତି, ପକ୍ଷୀଗଣ ସେ ବୃକ୍ଷକୁ ତ୍ୟାଗ କରିଥାନ୍ତି। ଯେଉଁ ଗୃହରେ ଭୋଜନ ହୋଇଛି ସମାପ୍ତ, ସେ ଗୃହକୁ ତ୍ୟାଗ କରି ଥାନ୍ତି ଅଭ୍ୟାଗତ। ଦକ୍ଷିଣା ଗ୍ରହଣ ପରେ ବ୍ରାହ୍ମଣ ଯେପରି ଚାଲିଯାଏ ଯଜମାନ ଗୃହ ତ୍ୟାଗ କରି, ବିଦ୍ୟା ଲାଭ ପରେ ଶିଷ୍ୟ ଗୁରୁଙ୍କୁ ବି ଛାଡ଼େ। ଅଗ୍ନି ବ୍ୟାପିଥିଲେ ମୃଗ ଅରଣ୍ୟକୁ ଛାଡ଼େ। ସଦୃଶ କୂଳରେ ପ୍ରେମ ଶୋଭା ପାଇଥାଏ, ରାଜାଙ୍କର ଅଧୀନରେ କାର୍ଯ୍ୟ ଶୋଭା ପାଏ। ସୁଉତ୍ତମ ବ୍ୟବହାର ବାଣିଜ୍ୟ ଶୋଭିତ, ସୁନ୍ଦରୀ ରମଣୀ ନିଜ ଗୃହରେ ଶୋଭିତ। ଧନ୍ୟବାଦ।